ୱେଲକମ୍ ଟୁ ଓଡ଼ିଆ ସ୍କୁଲ। ପିଲାମାନେ ଆଜି ଆମେ ମେନ୍ସୁରେସନ୍ ବା ପରିମିତିର ବେସିକ୍ ଫର୍ମୁଲା ଗୁଡ଼ିକ ଶିଖିବା, ହେଲା। ତା ପୂର୍ବରୁ ମୁଁ କହୁଛି ଆମର ଗୁଡ଼ାଏ ଫର୍ମୁଲା ଗୁଡ଼ିକ ହବ ପରିମିତିର, କିନ୍ତୁ ମୁଁ ତାକୁ ପାର୍ଟ ପାର୍ଟ କରି କିଛି ଭିଡ଼ିଓ କରିଛି, ସେଥିରେ ସବୁ ଆମେ ଅଲଗା ଅଲଗା ପାଇଁ ପ୍ରତ୍ୟେକ ମାନେ 2D 3D ଅଲଗା ଅଲଗା କରି କରିଛି, ସେଗୁଡ଼ା ସବୁ ଆମେ ବୁଝିନେବା, ହେଲା। ଯୋଉମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯୋଉମାନେ ଆଗରୁ ଦେଖନ୍ତି ସେମାନେ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହେଲା। ଚାଲ ଏବେ ପଢିବା ଆମେ ମେନ୍ସୁରେସନ୍ ବା ପରିମିତିର ଆମର କେତେ ପ୍ରକାର ଥାଏ, ହେଲା। ଫାର୍ଷ୍ଟ ଆମେ ଦେଖିବା 2D ବା 2 ଡାଇମେନ୍ସନାଲ ଥାଏ, ଆଉ ଗୋଟେ 3D ବା 3 ଡାଇମେନ୍ସନାଲ ଥାଏ। 2 ଡାଇମେନ୍ସନାଲ ମାନେ କ'ଣ ଦେଖ, ଯାହାର ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଥିବ, ମାନେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଥିବ, ତା ମାନେ ଆମର ଲେନ୍ଥ ବ୍ରେଥ୍ ଯାହା ବି ହଉ ଦୁଇ ପଟୁଆ ଥିବ, ହେଲା। କିନ୍ତୁ 3D ମାନେ ଏକ୍ସ ଆକ୍ସିସ୍ ଥିବ, ୱାଇ ଆକ୍ସିସ୍ ଥିବ ଆଉ ଜେଡ୍ ଆକ୍ସିସ୍ ଥିବ, ହେଲା। ଏକ୍ସ ଥିବ, ୱାଇ ଥିବ, ଜେଡ୍ ଆକ୍ସିସ୍ ଥିବ, ତା ମାନେ କ'ଣ ଲେନ୍ଥ ବ୍ରେଥ୍ ହାଇଟ୍, ମାନେ ଦ୍ରବ୍ୟ ପ୍ରସ୍ଥ ଉଚ୍ଚତା ଥିବ, ହେଲା। 2Dରେ ଖାଲି ଦ୍ରବ୍ୟ ପ୍ରସ୍ଥ ଥିବ। ଚାଲ ଆମେ ଏବେ ପଢିବା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ବା ସ୍କୋୟାର, ସ୍କୋୟାର କାହାକୁ କୁହନ୍ତି ଫାର୍ଷ୍ଟ ଦେଖିବା ଆମେ ସ୍କୋୟାର କାହାକୁ କୁହନ୍ତି, ନା ଯେଉଁ ଚତୁର୍ଭୁଜର ଚାରିଟା ବାହୁ, ଯାହାର ଚାରିଟା ବାହୁ ଥିବ, ଏଠି ଚାରିଟା ବାହୁ ଆମର, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ଗୁଡିକର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ। ଦେଖ ଏଇଟା ମନେକର ଆମର ଗୋଟେ ABCD ମୁଁ ନାଁ ଦଉଛି, ହେଲା। ABCD ତ ଏଠି ଆମର କଣ ହବ, ଏଇଟା ହେଲା କଣ ଆମର ଚାରିଟା ବାହୁ ଦ୍ୱାରା ABCD ଆଉ AD, ଚାରିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ତେଣୁକରି ଏଇଟା ହେଲା କଣ ଚତୁର୍ଭୁଜ। ଏଇ ଚତୁର୍ଭୁଜର ସବୁ ବାହୁ ଗୁଡା ସମାନ, ମାନେ ଏବି ଯେତିକି, BC ସେତିକି, CD ସେତିକି, AD ସେତିକି, ମାନେ ସବୁର ଦ୍ରବ୍ୟ ସମାନ, ହେଲା। ମନେକର ଏଇଟା ଯଦି 2 ସେଣ୍ଟିମିଟର ହେଲା, ଏଇଟା ବି 2, ଏଇଟା ବି 2, ଏଇଟା ବି 2 ସେଣ୍ଟିମିଟର, ଆଉ ପ୍ରତ୍ୟେକ କୋଣ ସମକୋଣ, ସମକୋଣ ମାନେ କଣ ଆମର ପ୍ରତ୍ୟେକ କୋଣ ଗୁଡିକର ପରିମାଣ କେତେ 90 ଡିଗ୍ରୀ, ଏହାକୁ କଣ କୁହନ୍ତି ବର୍ଗକ୍ଷେତ୍ର କୁହାଯାଏ। ଦେଖିବା ତାପରେ ବର୍ଗକ୍ଷେତ୍ରର ଆମେ ପଢିବା କଣ କ୍ଷେତ୍ରଫଳ, ପରିସୀମା, ଆଉ ବାହୁ ଥିଲେ କର୍ଣ୍ଣ କେମିତି ବାହାରିବ, କର୍ଣ୍ଣ ଥିଲେ ବାହୁ କେମିତି ବାହାରିବ, ଏଇଟା ପଢିବା, ହେଲା। ଦେଖିବା ଏବେ କ୍ଷେତ୍ରଫଳ କଣ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଇଟା ଗୋଟେ ହେଲା ଆମର କଣ ବର୍ଗକ୍ଷେତ୍ର। ଦେଖ ମୁଁ ବୁଝିବା ପାଇଁ କଣ କରୁଛି, ଏଗୁଡା ସବୁ ଇରେଜ କରୁଛି, ଏଇଟା ହଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ ଆମେ କଣ ଜାଣିବା, ଯୋଉ ଚିତ୍ରଟା ଆମର ଆବଦ୍ଧ କ୍ଷେତ୍ରଟା, ସେଇ ଆବଦ୍ଧ କ୍ଷେତ୍ରଟାକୁ ଆମେ ଏବେ କ୍ଷେତ୍ରଫଳ, ହେଲା। କ୍ଷେତ୍ରଫଳ, କ୍ଷେତ୍ରଫଳ ଫାର୍ଷ୍ଟ କାହାକୁ କୁହନ୍ତି ଦେଖିବା, କ୍ଷେତ୍ରଫଳ ମାନେ ଯୋଉଟା ଆମର ଆବଦ୍ଧ କ୍ଷେତ୍ର, ହେଲା। ଯୋଉ କ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାରିବ, ତା ମାନେ ତାର ଟୋଟାଲ ସେ ଅଂଶଟା କେତେ, ହେଲା। ତା ମାନେ ଏଇ ଗୁଡାକ ସବୁ ଆମର କଣ, ମୋର ଲାଇନ ଗୁଡାକ ଟିକେ ବାହାରକୁ ପଳଉଛି, ଆର ଭିତରର, ହେଲା। ଏଇ ଭିତର ଅଂଶ ଯେତକ ରହିଲା ଏଇଟା ହଉଛି ତାର କଣ କ୍ଷେତ୍ରଫଳ, ହେଲା। ଆଉ ପରିସୀମା କହିଲେ କଣ ନା, ପରିସୀମା ତା ମାନେ ଚାରିପାଖଟାକୁ ଆମେ ପରିସୀମା ମାନେ କେତେ ସୀମା ଭିତରେ ସେ ଅଛି, ହେଲା। ତ ଏଇ ଚାରିପାଖଟାକୁ ଆମେ କଣ କହୁ, ଆମେ ଆମର ପରିସୀମା କହୁ, ହେଲା। ଦେଖିବା କ୍ଷେତ୍ରଫଳ କଣ, କ୍ଷେତ୍ରଫଳ ମାନେ ଆମର କଣ ଟୋଟାଲଟା, ଟୋଟାଲଟା ଏଇ ଟୋଟାଲଟା ହେଲେ କଣ ହବ, ଆମର କେମିତି ଜାଣିବା ଟୋଟାଲଟା କେତେ, ନା ଏପଟେ ହେଲା କେତେ, ଆମର ବର୍ଗକ୍ଷେତ୍ରର ବାହୁ ନିଆଯାଏ, ଦୈର୍ଘ୍ୟ ପ୍ରସ୍ଥ କଣ ସମାନ ହେଲେ ଆମେ ତାକୁ ବାହୁ କହୁଛେ, ହେଲା। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ବାହୁ ଗୁଣନ ବାହୁ, ହେଲା। ବାହୁ ଗୁଣନ ବାହୁ ସମାନ କଣ ହବ, ଯେମିତି ଆମର ଏକ୍ସ ଇଣ୍ଟୁ ଏକ୍ସ, ତ କଣ ହଉଛି ଏକ୍ସ ର ସ୍କୋୟାର ହଉଛି, ସେମିତି ବାହୁ ଗୁଣନ ବାହୁ ସମାନ କଣ ହବ, ଆମର ବାହୁର ବର୍ଗ, ହେଲା। ବର୍ଗ ଆଉ ଏଠି କାହିଁ ବର୍ଗ ଏକକ ଲେଖାଯାଏ, ସବୁବେଳେ ମନେ ରଖିବ କ୍ଷେତ୍ରଫଳଟା ଆମର ସ୍କୋୟାର ମାନେ ବର୍ଗ ସେଣ୍ଟିମିଟର, ଯଦି ସେଣ୍ଟିମିଟର ଦେଇଥିବ ତାହେଲେ କଣ ହବ, ବର୍ଗ ମୁଁ ପୁରା ଲେଖୁଛି ବର୍ଗ ସେଣ୍ଟିମିଟର ହବ, ନହେଲେ ଯଦି ମିଟର ଦେଇଥିବ ସେମିତି କଣ ହବ, ବର୍ଗ ମିଟର ହବ। କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ଲେଖାଯାଏ, ହେଲା। ଦେଖ ଏଇଟା ଆମେ ଦେଖିଲେ ଯଦି ବାହୁ ଆଉ ବାହୁ ଦେଇଥିବ, ହେଲା, ଯଦି ବାହୁ ଦତ୍ତ ଥିବ ତାହେଲେ କ୍ଷେତ୍ରଫଳ ହଉଛି କଣ, ବାହୁ ଗୁଣନ ବାହୁ, ହେଲା, ବା ବାହୁର ବର୍ଗ। ଯଦି କର୍ଣ୍ଣ ଥିବ, କର୍ଣ୍ଣଟା କର୍ଣ୍ଣ ଫାର୍ଷ୍ଟ କାହାକୁ କୁହନ୍ତି ଆମେ ବୁଝିବା, ଦେଖ କର୍ଣ୍ଣ କାହାକୁ କୁହନ୍ତି ନା, ଆମର ଯୋଉ କୌଣିକ ବିନ୍ଦୁ, ଯେକୌଣସି ଦୁଇଟି ଯେକୌଣସି ନାହିଁ ବିପରୀତ ବିପରୀତ କୌଣିକ ବିନ୍ଦୁକୁ ଯୋଡ଼ିଲେ, ହେଲା, ଏଇଟା ହଉଛି ଆମର କର୍ଣ୍ଣ। ଗୋଟେ କ୍ଷେତ୍ରର ବିପରୀତ କୌଣିକ ବିନ୍ଦୁକୁ ଆମେ ଯେଉଁ ସରଳରେଖା ସଂଯୋଗ କରେ ତାହାକୁ କଣ କହୁ, ଏଇଟା ଆମର ହଉଛି କଣ କର୍ଣ୍ଣ, ହେଲା। ଏଇଟା ବି କର୍ଣ୍ଣ ହବ, ଏଇ ଯେ ଆମ ଚତୁର୍ଭୁଜର କଣ ଚାରୋଟି କୋଣ ଅଛି, ତ ଦୁଇଟା କୋଣ ବିପରୀତ କୋଣ ହେଲେ ଆମ ଟୋଟାଲ ଜଏଣ୍ଟ କଲେ ବା ସରଳରେଖା ଦୁଇଟା ହଉଛି, ତାହେଲେ ଏଠି କଣ ହଉଛି କର୍ଣ୍ଣ ଆମର ଦୁଇଟା।
ତ ଯଦି ଗୋଟେ କର୍ଣ୍ଣ କର୍ଣ୍ଣ ଦେଖ ବାହୁ ସମାନ ଆଉ କୋଣ ଗୁଡିକ ସବୁ ସମାନ ତାହେଲେ ଆମର କଣ ହବ କର୍ଣ୍ଣ ଦିଟା ବି ସମାନ ହବ ଇଏ ଯେତିକି ଇଏ କର୍ଣ୍ଣ ବି ସେତିକି ହେଲା ତ ଏଠି କର୍ଣ୍ଣ ଯଦି ଦତ୍ତ ଥିବ ଆମେ କଣ ଜାଣିବା କ୍ଷେତ୍ରଫଳ ବାହାର କରିବା କେମିତି କର୍ଣ୍ଣ ଦତ୍ତ ଥିଲେ ନା ହାଫ ଯୋଉ କର୍ଣ୍ଣଟା ଦେଇଥିବ କର୍ଣ୍ଣର ବର୍ଗ ହେଲା କ୍ଷେତ୍ରଫଳର ଆମେ ଦିଟା ଫର୍ମୁଲା ଜାଣିଲେ ତାହେଲେ ଚାଲ ପରିସୀମା ପରିସୀମା ପିଲାମାନେ ଜାଣିଥିବ ପରିସୀମା ମାନେ କେତେ ସୀମା ଭିତରେ ସେ ଅଛି ହେଲା କେତେ ସୀମା ଭିତରେ ଅଛି ସେଟା କେମିତି ଜାଣିବା ନା ଯୋଉଠୁ ଆରମ୍ଭ ମନେକର ଏଇଟା ଆମର ବାହୁ ଷ୍ଟାର୍ଟ କଲେ ଯୋଉଠୁ ଆରମ୍ଭ ହେଇଛି ଟୋଟାଲ ଚାରିପାଖରେ ପୁଣି ପହଞ୍ଚିବାକୁ ଯେତିକି ସବୁ ସୀମା ତାର ତାକୁ ଆମେ ପରିସୀମା କହନ୍ତି ହେଲା ତ ଏଠି କଣ ହେଲା ତ ଏଇଟା ହଉଛି କଣ ବାହୁ ଏଟା ବାହୁ ଏଟା ବି ବାହୁ ଏଟା ବି ବାହୁ ଏଟା ବାହୁ ତାହେଲେ ଆମର କେତେଟା ବାହୁ ମିଶିବ ଆଉ ସବୁ ପରିସୀମା ମାନେ ମିଶିବା କେତେ ବାଟ ଗଲେ ଗୋଟେ ପିଲାଟା ମନେକର ଏଉଠୁ ଚାଲିବ ଚାଲି ଚାଲି ଏମିତି ଆସିଲେ ଏଠି ଆସି ପହଞ୍ଚିବ ତ ଏଠି ପହଞ୍ଚିବାକୁ କେତେ ସମୟ କେତେ ବାଟ ଲାଗୁଛି କେମିତି ଜାଣିବ ତ ସବୁ ମିଶିବ ତ କେଇଟା ବାହୁ ମିଶିବ ଗୋଟେ ବାହୁ ଦିଟା ବାହୁ ତିନିଟା ବାହୁ ଚାରିଟା ବାହୁ ତା ମାନେ ଚାରିଟା ବାହୁ ମିଶିବା ଯାହା ଚାରି ଗୁଣନ ବାହୁ ସେ ବୁଝିପାରିଲ ପିଲାମାନେ ପିଲାମାନେ ଯଦି ଭିଡିଓଟା ବୁଝିପାରୁଛନ୍ତି ଲାଇକ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ହେଲା କର୍ଣ୍ଣ ତାପରେ ଦେଖିବା ପରିସୀମା ବୁଝିପାରିଲ ତାପରେ କର୍ଣ୍ଣର ଫର୍ମୁଲା କଣ ହେଲା ତ ଏଇ ଯୋଉ କର୍ଣ୍ଣଟା ଆମର ଯଦି ବାହୁ ଦେଇଥିବ କର୍ଣ୍ଣଟା କେମିତି କାଢିବା ନା କର୍ଣ୍ଣର ଫର୍ମୁଲା ହଉଛି ରୁଟ ଟୁ ଇଣ୍ଟୁ ବାହୁ ହେଲା ଏଇଟା ହଉଛି କର୍ଣ୍ଣର ତାହେଲେ ବାହୁ କେମିତି ବାହାରିବ ଏଥିରୁ ଆମର ବାହୁ ତ ଏଇଟା ଆମର ତମର ଏକ୍ଜାମରେ ସବୁ ପଢେ ମୁଁ କ୍ଲାସ କଲାବେଳକୁ ସେଗୁଡା ସବୁ କରିବି ଏବେ ହଉଛି କଣ କର ବାହୁ କେମିତି ବାହାରିବ ଏଇ ବାହୁଟା ଏପଟେ ରହିବ ମାନେ ଏଇଟା ରୁଟ ଟୁ ଏଠି କଣ ଗୁଣା ହେଇଛି ସେପଟେ ଯିବ ହରା ହେଇଯିବ ତା ମାନେ ବାହୁ କେମିତି ବାହାରିବ ଯଦି କର୍ଣ୍ଣ ଥିବ କର୍ଣ୍ଣ ବାଏ ହେଲା ଏଇଟା ହଉଛି ଆମର କଣ ବାହୁର ଫର୍ମୁଲା କଣ ଦେଇଥିଲେ ନା କର୍ଣ୍ଣ ଦେଇଥିଲେ ହେଲା ଏବେ ଦେଖିବା ବୁଲେ ଉଦାହରଣ କିଛିଟା ଦେଖିଦବା ଯୋଉଟା କି ଆମର ଫର୍ମୁଲା ଗୁଡା ଯୋଉ ବୁଝିଲେ ତାକୁ ପଢିବାକୁ ମନେ ରଖିବା ପାଇଁ ସହଜ ହବ ହେଲା ତ ଦେଖ ଏବେ ଦେଖିବା ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିବା ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଲା ବର୍ଗକ୍ଷେତ୍ର କଣ ଆମେ ଜାଣିଛେ ବର୍ଗକ୍ଷେତ୍ର କଣ ଦେଖ ବର୍ଗକ୍ଷେତ୍ର କଣ ଗୋଟିଏ ବାହୁ ପ୍ରତ୍ୟେକ ବାହୁ ମାନେ କଣ ସବୁ ବାହୁ ହେଲା ଏଟା ହଉଛି 15 ସେଣ୍ଟିମିଟର ଏଟା 15 ଆର ବିପରୀତ 15 ଏଟା ବି 15 ସେଣ୍ଟିମିଟର ହେଲା ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ଓ ପରିସୀମା ବାହାର କର ଆମେ କ୍ଷେତ୍ରଫଳ କଣ ଜାଣିଛେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କଣ ବାହୁର ବର୍ଗ ବା ବାହୁ ଗୁଣନ ବାହୁ ବାହୁର ବର୍ଗ ବାହୁର ବର୍ଗ ଆମର କଣ ହବ ବାହୁ ଦେଲା କେତେ 15 ସେଣ୍ଟିମିଟର 15ର ବର୍ଗ ହେଲା 15ର ବର୍ଗ କେତେ 225 225 ଓ 225 କ୍ଷେତ୍ରଫଳ ସର୍ବବେଳେ କଣ ଲେଖା ହୁଏ ବର୍ଗ ସେଣ୍ଟିମିଟର ହେଲା ବର୍ଗ ସେଣ୍ଟିମିଟର ଏଥିପାଇଁ ବି ପିଲାମାନେ ତମର ମାର୍କ କଟେ ହେଲା ଏକକଟା ସବୁବେଳେ ମନେ ରଖିବ କ୍ଷେତ୍ରଫଳର ବର୍ଗ ଲେଖା ହୁଏ ହେଲା ବର୍ଗ ଏକକ ତ ପରିସୀମା ଦେଖିବା ପରିସୀମାର ଫର୍ମୁଲା କଣ ପରିସୀମାର ଫର୍ମୁଲା କଣ ଚାରି ଗୁଣନ ବାହୁ କେମିତି ଚାରି ଗୁଣନ ବାହୁ ପରିସୀମା ମାନେ ସବୁ ମିଶିବ ନା କେତେଟା ବାହୁ ଚାରିଟା ବାହୁ ଚାରିଟା ବାହୁ ମିଶିବା ଯାହା ଚାରି ଗୁଣନ ବାହୁ ସେ ତାହେଲେ କଣ ହବ ଚାରି ଗୁଣନ ବାହୁ କେତେ ବାହୁ ଆମର କେତେ ସେଣ୍ଟିମିଟର ଦେଇଛି 15 ହେଲା 15 ସେଣ୍ଟିମିଟର ତ ଏଠି କେତେ ହେଲା ତା ମାନେ ଆମର ପରିସୀମାଟା ଖାଲି ସବୁବେଳେ ଯୋଉ ଏକକ ଥାଏ ସେଇ ଏକକ ହିଁ ଲେଖା ହୁଏ ବର୍ଗଟା ଆମର ବର୍ଗ ହୁଏ ବୋଲି ବର୍ଗ ଏକକ ଲେଖା ହୁଏ ସରି କ୍ଷେତ୍ରଫଳଟା ଆମର କଣ ହୁଏ ବର୍ଗ ବାହାରେ ବୋଲି ତାକୁ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ବର୍ଗ ଏକକ ହିଁ ଲେଖାଯାଏ ହେଲା ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦବା ଗୋଟେ ବର୍ଗକ୍ଷେତ୍ରର ପରିସୀମା 48 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ କେତେ ହେଲା ତ ଆମ ଏ ବର୍ଗକ୍ଷେତ୍ରର ଆମର କଣ ଦେଇଦେଇଛି ତାର ପରିସୀମାଟା ଦେଇଦେଇଛି ହେଲା ତ ପରିସୀମାଟା ଦେଇଦେଇଛି ଦେଖ ଆମର କଣ ଅଛି ଦତ୍ତ ଅଛି କଣ ପରିସୀମା ପରିସୀମା କଣ ଅଛି 48 ସେଣ୍ଟିମିଟର ଆମେ ଜାଣିଛେ ପରିସୀମାର ଫର୍ମୁଲା କଣ ପରିସୀମା କେତେ ପିଲାମାନେ ମୋ ହ୍ୟାଣ୍ଡ ରାଇଟିଂ ଟା ଦେଖିବେନି ପାଠ ବୁଝ ମୋ ହ୍ୟାଣ୍ଡ ରାଇଟିଂ ଭଲ ନୁହେଁ ପାଠ ଯଦି ବୁଝି ନ ପାରୁଛ କମେଣ୍ଟ ବକ୍ସରେ ଜଣାଅ କୋଉଟା ବୁଝିପାରୁନ ପରିସୀମା ହେଲା ଲେଖାଟା ବୁଝିପାରୁଛନ୍ତି ତ ବୁଝିଲା ଭଳିଆ ମୁଁ ଲେଖୁଛି ପରିସୀମା ଆମର କଣ ଫର୍ମୁଲା ଜାଣିଛେ ପରିସୀମା ହଉଛି କେତେ ଚାରି ଗୁଣନ ବାହୁ ହେଲା ତ ଆମେ ଏଠି କଣ କରିବା ଆମ ପରିସୀମାକୁ ଏଠି ପକେଇବା ତ ଲେଖିବା ଦେଖ ସବୁବେଳେ ଆମର ଦରକାର କଣ ବାହୁ କ୍ଷେତ୍ରଫଳ ବାହାରିବା ପାଇଁ ଆମର ଫାଷ୍ଟ କଣ କ୍ଷେତ୍ରଫଳ ବାହାର କରିବା ବୋଲି ଆମର କଣ କ୍ଷେତ୍ରଫଳ ଫର୍ମୁଲା କଣ ବାହୁର ବର୍ଗ ତ ବାହୁ ଦରକାର ବାହୁ ଦରକାର ପାଇଁ ସେଥିପାଇଁ ଆମର ଏଠି କଣ ଲେଖିବା ଚାରି ଗୁଣନ ବାହୁ ଇକ୍ୱାଲ ଟୁ ପରିସୀମା ପରିସୀମା ଜାଗାରେ ମୁଁ ଏକାଥରେ କେତେ ପକଉଛି 48 ତ ଦେଖ ଆମେ ସେ ଫର୍ମୁଲାରୁ ବି ଆମେ ମନେ ରଖିପାରିବା ପରିସୀମା ଯଦି ଚାରି ଗୁଣନ ବାହୁ ହେଲା ତାହେଲେ ବାହୁ ଇକ୍ୱାଲ ଟୁ କେତେ ହବ ପରିସୀମା ବାଏ ଡିଭାଇଡ ବାଇ 4 ହେଲା ତ ଏଠି କଣ ହବ 48 ତାହେଲେ ବାହୁ କେତେ ହଉଛି ଏତେ ବଡ ମୁଁ ବୁଝିବା ପାଇଁ ଏତେ ବଡ କରୁଛି ତମେ ଡାଇରେକ୍ଟ ପରିସୀମା ଅଛି ମାନେ ତାକୁ 4 ଡିଭାଇଡ କରିଦେବ ହେଲା 48 ବାଇ 4 କେତେ ହେଲା 12
12 सेंटीमीटर ହେଲା କ'ଣ ବାହୁ, ତାପରେ ପୁଣି କ୍ଷେତ୍ରଫଳ କ'ଣ ହବ, କ୍ଷେତ୍ରଫଳ କ'ଣ ହବ ବାହୁର ବର୍ଗ ହେଲା, ବାହୁର ବର୍ଗ, ବାହୁର ବର୍ଗ କେତେ ଅଛି 12 ବର୍ଗ, 12 ବର୍ଗ କେତେ 144 ବର୍ଗ, କ୍ଷେତ୍ରଫଳଟା ସବୁବେଳେ କ'ଣ ହବ ଆମର ବର୍ଗ ସେଣ୍ଟିମିଟରରେ ଲେଖାଯିବ, ସେଣ୍ଟିମିଟର ହେଲା ପିଲାମାନେ ବୁଝିପାରିଲେ। ଆମେ ନେକ୍ସଟ କ୍ଲାସରେ ଆୟତକ୍ଷେତ୍ରର ଫର୍ମୁଲା, ପରିସୀମା, କ୍ଷେତ୍ରଫଳ, କର୍ଣ୍ଣ ଏଗୁଡ଼ା ସବୁ କେମିତି ବାହାରୁଛି ପଢ଼ିବା, ଆଉ କିଛିଟା ଏକ୍ସାମ୍ପଲ୍ ଦେଖିବା। ଥ୍ୟାଙ୍କ ୟୁ।